ଧୌଳିଗିରି ପାହାଡ଼। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ମୌର୍ଯ୍ୟ ସାମ୍ରାଜ୍ୟ ଏବଂ କଳିଙ୍ଗ ସାମ୍ରାଜ୍ୟ ମଧ୍ୟରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧୌଳିଗିରି ପାହାଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏହି ସ୍ଥାନରେ ସମ୍ରାଟ ଅଶୋକ ଯୁଦ୍ଧରେ ଜିତିବା ପରେ ମୃତ୍ୟୁ ଓ ବିନାଶର ବିରାଟତ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଅଶୋକ ସମ୍ରାଟ ତପସ୍ୟା ରୂପେ ବୌଦ୍ଧ ଧର୍ମର ମାର୍ଗ ବାଛି ନେଇଥିଲେ। ଦର୍ଶକ ବନ୍ଧୁ, ଏହି ଭୀଷଣ ଯୁଦ୍ଧ ପରେ ଅଶୋକ ସମ୍ରାଟଙ୍କ ରୂପାନ୍ତରକୁ ସ୍ମରଣ କରିବା ପାଇଁ ଏହି ପାହାଡ଼ ଉପରେ ସ୍ତୂପ ଆକାରରେ ଏକ ସ୍ମାରକୀ ନିର୍ମାଣ ମଧ୍ୟ କରାଯାଇଛି, ଯାହାକୁ କୁହାଯାଏ ଶାନ୍ତି ସ୍ତୂପ ବା ଶାନ୍ତି ପଗୋଡ଼ା। ଦର୍ଶକ ବନ୍ଧୁ, ଏହି ପାହାଡ଼ ଗୁଡ଼ିକ ବିଷୟରେ ଆଉ ଏକ ଉଲ୍ଲେଖନୀୟ ବିଷୟ ରହିଛି, ଯାହା ଅଶୋକ ସମ୍ରାଟଙ୍କ ହସ୍ତଲେଖା ଏହି ପାହାଡ଼ ଗୁଡ଼ିକ ମଧ୍ୟରେ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଅଶୋକ ସମ୍ରାଟଙ୍କ ପରିବର୍ତ୍ତନର ଅନ୍ୟ ଏକ ପ୍ରମାଣ ହେଉଛି ଏହି ଲେଖାଗୁଡ଼ିକ ଶାନ୍ତିର ବାର୍ତ୍ତା ଏବଂ ବୌଦ୍ଧ ଧର୍ମର ଶାନ୍ତିପୂର୍ଣ୍ଣ ଧର୍ମର ଶିକ୍ଷା ବହନ କରିବା। ଦର୍ଶକ ବନ୍ଧୁ, ଧୌଳିଗିରି ପାହାଡ଼ ଓଡ଼ିଶାର ଦୟାନଦୀ କୂଳରେ ଅବସ୍ଥିତ ଏବଂ ଏହା ଭୁବନେଶ୍ୱର ଠାରୁ ମାତ୍ର 8 କିଲୋମିଟର ଦୂରତାରେ ରହିଛି। ଏହା ଏକ ସହରର ଅଂଶ ମନାଯାଏ, କିନ୍ତୁ ଏହାର ପ୍ରତ୍ୟେକ ଅଂଶକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଧୌଳିଗିରି ପାହାଡ଼ର ପ୍ରତ୍ୟେକ ସ୍ଥାନ ଜଙ୍ଗଲ ଏବଂ ଦୟା ନଦୀ ଦ୍ୱାରା ଘେରି ରହିଥିବା ଏହି ପାହାଡ଼ ଗୁଡ଼ିକ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଧୌଳିଗିରି ପାହାଡ଼ର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଏହି ନିମ୍ନ ସୂଚନାଟି କେମିତି ଲାଗିଲା? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।